ଅନ୍ତର୍ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ବହୁ ସ୍ୱାଗତିକା ମହାନ୍ତି। ଚିକାଗୋରେ ଆୟୋଜିତ 3i ଅର୍ଥାତ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆନ ଆଇକନ ପ୍ରତିଯୋଗିତାରେ ବେଷ୍ଟ ପର୍ସନାଲିଟି ଆୱାର୍ଡ ପାଇଛନ୍ତି ସ୍ୱାଗତିକା। ଇଣ୍ଟରନ୍ୟାସନାଲ ଇଣ୍ଡିଆନ ଆଇକନ ପ୍ରତିଯୋଗିତାରେ ଫ୍ୟାସନ ଶୋ ପାଇଁ ବିଶ୍ୱର 22ଟି ଦେଶରୁ 150ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାର ଟପ୍ 5କୁ ଉନ୍ନୀତ ହୋଇଥିବା ସ୍ୱାଗତିକା ବେଷ୍ଟ ପର୍ସନାଲିଟି ପୁରସ୍କାର ଜିତିଛନ୍ତି। ଫାଇନାଲରେ ବିଶିଷ୍ଟ ସଙ୍ଗୀତଜ୍ଞ ଯତୀନ ପଣ୍ଡିତ, ତାଙ୍କ ପୁଅ ରାହୁଲ ଏବଂ 2018 ମିସ୍ ଭାରତ ଆମେରିକା ବିଜୟିନୀ ରଚନା ମିଶ୍ର ଜଜ୍ ଥିଲେ। କଟକରେ ଜନ୍ମଗ୍ରହଣ କରିଥିବା ସ୍ୱାଗତିକା ବର୍ତ୍ତମାନ କାଲିଫର୍ଣ୍ଣିଆରେ ସ୍ୱାମୀ ଜ୍ୟୋତିରଞ୍ଜନ ସ୍ୱାଇଁ ଏବଂ 7 ବର୍ଷର ପୁଅ ସ୍ୱସ୍ତିକ ସ୍ୱାଇଁଙ୍କ ସହ ରହୁଛନ୍ତି। ରେଭେନ୍ସାରୁ ଗ୍ରାଜୁଏଟ୍ କରିଥିବା ସ୍ୱାଗତିକାଙ୍କ ବାପା ମା' କଟକ ସିଡିଏରେ ରହୁଥିବା ବେଳେ ଶାଶୁ ଶ୍ୱଶୁର ଜଗତସିଂହପୁରରେ ରହୁଛନ୍ତି। ନିଜ ଆତ୍ମବିଶ୍ୱାସ ଏବଂ ସ୍ୱାମୀଙ୍କ ସମର୍ଥନ ଯୋଗୁଁ ସେ ସଫଳ ହୋଇଥିବା ସ୍ୱାଗତିକା କହିଛନ୍ତି।